ଆପଣ ମୋର କୌଣସି ଭିଡ଼ିଓ ଦେଖନ୍ତୁ ବା ନ ଦେଖନ୍ତୁ, କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ କି এই ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ହୁଏତ এই ଭିଡ଼ିଓ ମାଧ୍ୟମରେ ଆପଣଙ୍କର କିଛି ଖରାପ ଅଭ୍ୟାସ ବଦଳି ଯାଇପାରେ। ଏମିତି ଗୋଟେ ଦିନ ଆଗକୁ ଆସିବ କି ଆପଣଙ୍କ ପାଖରୁ ଆପଣଙ୍କ ବାପା ମା ଚାଲିଯିବେ, ଆପଣଙ୍କ ବାପା ମା ଆଉ କିଛି ଦିନ ପରେ ଆପଣଙ୍କ ପାଖରେ ନଥିବେ। ସେତେବେଳେ ବାପା ମାଙ୍କୁ ଖୋଜିଲେ ବି ଆଉ ବାପା ମା ମିଳିବେନି। ଏମିତି କହିବାର ରିଜନ୍ ହେଲା କି ଆପଣ କିଛି ପିଲା ଏମିତି ଅଛନ୍ତି ବାପା ମାଙ୍କୁ ଇଗ୍ନୋର କରୁଛନ୍ତି, ବାପା ମାଙ୍କର ଫୋନ୍ ଆସିଲେ କାଟି ଦିଅନ୍ତି। ଆପଣଙ୍କ ଭଳି ପିଲା 5ଟାକୁ ହୁଏତ ବାପା ମା ପାଳି ପୋଷି ବଡ଼ କରିପାରନ୍ତି, କିନ୍ତୁ ଆପଣ 5 ଜଣ ପୁଅ ଝିଅ ବି ବାପା ମାଙ୍କୁ ଦିମୁଠା ଖାଇବାକୁ ଦେଇପାରନ୍ତି ନାହିଁ, ବାପା ମାଙ୍କ କଥା ଶୁଣନ୍ତିନି। ସେତେବେଳେ ଥରେ ଭାବିକି ଦେଖ, ଆପଣ ବାପା ମା ହେଇକି ତାଙ୍କ ଜାଗାରେ ଦେଖ କେତେ ଯେ କଷ୍ଟ ହେଉଥିବ। ଆପଣମାନଙ୍କୁ ଏମିତି କହିବା ରିକ୍ୱେଷ୍ଟ ହେଲା କି ଏବେ ବାପା ମା ବଞ୍ଚିଛନ୍ତି, ଏବେ ଆପଣଙ୍କ ପାଖରେ ଅଛନ୍ତି, ଏବେ ଆପଣ ବାପା ମାଙ୍କ ସହିତ ବଞ୍ଚନ୍ତୁ। କାରଣ ଆପଣଙ୍କ ବାପା ମା ଚାଲିଗଲା ପରେ ଦୁନିଆରୁ ଆଉ ଆପଣଙ୍କ ପାଖକୁ ଫେରିବେନି। ଆପଣ ଝୁରି ଗଲେ ବି ଆପଣଙ୍କ ବାପା ମାଙ୍କୁ ଫେରି ପାଇବେନି। ଆପଣ ବାପା ମାଙ୍କ ଶବ ପାଖରେ କାନ୍ଦିକି ଗଡ଼େଇ ହେଇଗଲେ ବି ଆପଣଙ୍କ ବାପା ମାଙ୍କ ଡାକ ଆପଣ ଆଉ ଶୁଣିପାରିବେନି। ଆପଣଙ୍କୁ ସେଇ ସ୍ନେହ ପ୍ରେମ ବାପା ମାଙ୍କ ଭଲ ପାଇବା ଆଉ ମିଳିପାରିବନି। ତେଣୁ ମୋ ତରଫରୁ ଗୋଟିଏ ରିକ୍ୱେଷ୍ଟ କି ଆପଣ ଯେତିକି ଦିନ ବାପା ମାଙ୍କ ସହିତ ଜିଉଛନ୍ତି, ବାପା ମାଙ୍କ ସହିତ ଜିଅନ୍ତୁ, ବାପା ମାଙ୍କ ପାଇଁ କିଛି ସମୟ ଦିଅନ୍ତୁ। ବାପା ମାଙ୍କୁ ଥରେଟିଏ ହେଲେ ବି କଲ୍ କରିକି ବୁଝନ୍ତୁ ଆଇଦର କେମିତି ଅଛନ୍ତି କେମିତି ନାହିଁ। ବାପା ମା ହେଉଛନ୍ତି ଆପଣଙ୍କର ସବୁ କିଛି, ଯିଏ ଛୋଟ ବେଳୁ ଦୁଃଖ କଷ୍ଟ ସହିକି ଆପଣଙ୍କୁ ରାଜା ଭଳିଆ ରଖିଥିଲେ, ସେ ହେଉଛନ୍ତି ବାପା ମା। ପ୍ଲିଜ ବାପା ମାଙ୍କୁ କେବେ ହତାଦର କରିବେ। ତୁମ ପାଇଁ ଆଜି